ଆଉ ଗୋଟେ ମୁଁ ଖୁସି ନେଇଥିଲା ହଁ ମୁଁ ଜାଣିଛି ସେଇଟା ଆଡ଼ଭାନ୍ସ ନେଇଯାଇଥିଲି ସବୁ ଖର୍ଚ୍ଚ ପିଲାଙ୍କର କାଲି ତମ ସାଥିରେ ଥିଲା ଆଉ ଗୋଟେ ସକାଳେ ଥିଲା ଟାଙ୍ଗି ଆମର ତିନିଟା ଭାଇ ଆପଣ ଗୋଟେ ସେ ସାରଙ୍କର ଦୁଇଟା ପୁଡ଼ିଆ ରଖିବ ଆଗ ପୁରୀ କାଠ ଗୋଟେ ମିନିଟ୍ ଲାଗିବ ଚଉଦଶହ ଚାଲୁ ବଢ଼ା ଏଇନା ପଇସା ଲୋକ ଦେବେ କାହିଁକି ନିଜର କିଛି ନାହିଁ ନିଜେ ଖାଲି ସପୋର୍ଟ ନିଜେ ମାନେ ଯେମିତି ହସ୍ପିଟାଲ ପଇସା ଯିବେ ଏବେ ବାହାଘର 2 ଦିନ ଯାଏ ବାହାଘର ମାନେ ଦିନଟା ତା ପର ଆସିବ ହସ୍ପିଟାଲ ଝାଡ଼ ବନ୍ଦ ହେଉଥିଲା ଅସୁବିଧା କେଉଁଠି ହଁ ମୁଁ ଟେନସନ୍ ଦିଏ ରହିବେ ଓ ଓକେ ହେଲା ନା